ମାନ୍ୟବର ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ। ଧନ୍ୟବାଦ ବାଚସ୍ପତି ମହୋଦୟା। ମୁଁ ଆପଣଙ୍କ ମାଧ୍ୟମରେ ଆମ ସରକାରଙ୍କ ପାଖରେ ଦୁଇଟି ପ୍ରସ୍ତାବ ରଖିବି। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଆଗାମୀ ଶିଳ୍ପକୁ ଆଖି ଆଗରେ ରଖି ଆମର ସେଠି ବିଜୟନଗର ପଞ୍ଚାୟତରେ ଗୋଟେ ଶିଳ୍ପ ତାଲିମ କେନ୍ଦ୍ର ତିଆରି ହେଇଥିଲା, କିନ୍ତୁ ଅଦ୍ୟାବଧି ସେ ସେମିତି ପଡ଼ିଛି। ତେଣୁ ଆପଣଙ୍କ ମାଧ୍ୟମରେ ମୋର ସରକାରଙ୍କୁ ଅନୁରୋଧ ରହିବ, ସେ ଯେଉଁ ଶିଳ୍ପ ତାଲିମ କେନ୍ଦ୍ର ସେଠି ଅଛି, ଟିକେ ସେ ଜାଗାରେ ଗୋଟେ ଅତ୍ୟାଧୁନିକ ସ୍କିଲ୍ ସେଣ୍ଟର କରାଇଲେ ଆଗାମୀ ଯେଉଁ ଶିଳ୍ପ କଥା ନେଇକରି କେନ୍ଦ୍ରାପଡ଼ାରେ ଯେଉଁ ଆଶା ସଞ୍ଚାର ହେଇଛି, ଆଗାମୀ ଦିନରେ ହେବ, ସେଥିରେ ବହୁତ ପିଲାଙ୍କୁ ମାନେ ସୁଯୋଗ ମିଳିବ ଭାବୁଛେ। ଦ୍ୱିତୀୟ କଥାଟି ହେଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆମର କିଛି ଜନଜାତି ଭାଇ ଭଉଣୀମାନେ ସେ ଜାଗାରେ ଅଛନ୍ତି, ଯେଉଁଟାକି ପେଟଛେଲା ପଞ୍ଚାୟତ ଆଉ ଏମିତି ଦୁଇ ତିନିଟା ପଞ୍ଚାୟତରେ ଅଛନ୍ତି। ମୁଁ ଖାଲି ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବି, ସେଠି ଯେଉଁ ଅଛନ୍ତି ଜନଜାତିର ଭାଇ ଭଉଣୀମାନେ, ସେମାନଙ୍କ ପଟ୍ଟା ପ୍ରଦାନରେ ମଧ୍ୟ ଏବେ ବହୁତ ଅଛନ୍ତି ଯେଉଁମାନଙ୍କୁ ପଟ୍ଟା ଏପର୍ଯ୍ୟନ୍ତ ମିଳିନାହିଁ। ସେମାନଙ୍କୁ ପଟ୍ଟା ପ୍ରଦାନ କରିବା ସହିତ ସେଠି ଏକ ବିଦ୍ୟାଳୟ, ସାନ୍ତାଳୀ ଭାଷାରେ ଏକ ବିଦ୍ୟାଳୟ ପ୍ରତିଷ୍ଠା ଯଦି ସରକାରୀ ସ୍ତରର କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଶିକ୍ଷା କ୍ଷେତ୍ରରେ ଆମର ଜନଜାତି ଭାଇ ଭଉଣୀମାନଙ୍କୁ ଆଗାମୀ ଦିନରେ ତାଙ୍କୁ ମାନେ ମୁଖ୍ୟ ସ୍ରୋତରେ ନେବା ପାଇଁ ଏହା ସହାୟକ ହେବ। ମାନ୍ୟବର ବିଧାୟକ